ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଭୋଗରାଇ ତହସିଲ ପରିସରରେ ଏକ ଗଣଧାରଣା ଆରମ୍ଭ ହୋଇଛି। ଯେଉଁ ଗଣଧାରଣାକୁ ସିଧାସଳଖ ଆପଣମାନଙ୍କୁ ଦେଖେଇବି ଯେ ବରିଷ୍ଠ ଲୋକମାନେ ବାଲେଶ୍ୱର ଜିଲ୍ଲା ଏବଂ ଜିଲ୍ଲାର ବିଭିନ୍ନ ବ୍ଲକରୁ ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନେ ବସିଛନ୍ତି ଏକ ବିଶେଷ କାର୍ଯ୍ୟ ପାଇଁ, ଯାହା ବାଲେଶ୍ୱର ଜିଲ୍ଲାରେ ସରକାରୀ କୃଷି ମହାବିଦ୍ୟାଳୟ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ଦାବିରେ ଭୋଗରାଇ ବନ୍ଧୁଗଣ, ଇଏ ତହସିଲ ସମ୍ମୁଖରେ ସେମାନେ ଧାରଣାରେ ବସିଛନ୍ତି। ସିଧାସଳଖ ଆପଣମାନେ ଦେଖିପାରୁଥିବେ କେମିତି ଭାବରେ ସେମାନେ ଇଏ ଗଣଧାରଣା କାର୍ଯ୍ୟକ୍ରମରେ ସେମାନେ ଅଛନ୍ତି। ବାଲେଶ୍ୱର ଜିଲ୍ଲାରୁ ବିଭିନ୍ନ ବ୍ଲକରୁ ବହୁ ବରିଷ୍ଠ ନାଗରିକମାନେ ଆସିଛନ୍ତି, କୃଷି ବୈଜ୍ଞାନିକମାନେ ଅଛନ୍ତି, ବୁଦ୍ଧିଜୀବୀମାନେ ଆସିଛନ୍ତି, ଶିକ୍ଷିତ ଓ ଅନେକ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ବରଗଡ଼ ପରେ ବାଲେଶ୍ୱର ହେଉଛି ଓଡ଼ିଶାର ଦ୍ୱିତୀୟ ଜିଲ୍ଲା, ଯାହା କୃଷି ପାଇଁ ତହସିଲଦାର ଭୋଗରାଇ ସମଗ୍ର ରାଜ୍ୟରେ ପରିଚିତ। ତେଣୁ ଏଭଳି ଏକ ଜିଲ୍ଲାରେ କୃଷି ଏବଂ ସମସ୍ତଙ୍କର ଗବେଷଣା କେନ୍ଦ୍ର ଏବଂ ସରକାରୀ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା ହେବାର ଆବଶ୍ୟକତା ରହିଛି, ଯାହା ଅଞ୍ଚଳବାସୀ ନୁହଁ, ସମଗ୍ର ରାଜ୍ୟବାସୀ ପାଇଁ ଏକ ବହୁ ଉପକାରରେ ଆସିବ। ନିଶ୍ଚିତ ଭାବରେ ଏହି କାର୍ଯ୍ୟକୁ କିଭଳି ଭାବରେ ସାଫଲ୍ୟମଣ୍ଡିତ କରାଯିବ, ସେ ସମସ୍ତେ ଏଠି ବସିଛନ୍ତି ଏବଂ ସେମାନେ ଧାରଣାରେ ଅଛନ୍ତି ଏବଂ ପ୍ରାରମ୍ଭିକ କାର୍ଯ୍ୟ ଚାଲିଛି, ଯାହାକି ସମଗ୍ର ବାଲେଶ୍ୱର ଜିଲ୍ଲାରେ ଇଏ କାର୍ଯ୍ୟ ଚାଲିବ। ଏବଂ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବରେ ଏଭଳି ଏକ କାର୍ଯ୍ୟକୁ ସମସ୍ତ ଅଞ୍ଚଳବାସୀ ସେମାନେ ତାଙ୍କର କାର୍ଯ୍ୟକୁ ଆଗେଇ ନିଜର ସମସ୍ତ ଶ୍ରମ ଓ ପରିଶ୍ରମ ସେମାନେ ଦେଉଛନ୍ତି। ନିଶ୍ଚିତ ଭାବରେ ଇଏ କଥାକୁ ଯେମିତି ଭାବରେ ବାଲେଶ୍ୱର ଜିଲ୍ଲାରେ ସରକାରୀ କୃଷି ମହାବିଦ୍ୟାଳୟ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହୁଏ, ସେଥିପାଇଁ ଜିଲ୍ଲାବାସୀ ନିଶ୍ଚିତ ଭାବରେ ସମସ୍ତେ ଏହାକୁ ଦଳମତ ନିର୍ବିଶେଷରେ ଏହାକୁ ସମର୍ଥନ କରିବାର ଆବଶ୍ୟକତା ରହିଛି। ଜୟ ଜଗନ୍ନାଥ।